ଉତ୍ସବରେ ଝୁମିଲେ ରାଜଧାନୀବାସୀ। ନୃତ୍ୟ ଗୀତର ତାଳେ ତାଳେ ଦୁଲୁକିଲା କଳାଭୂମିଠାରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ରାସ୍ତା। ଶୀତୁଆ ସକାଳରେ ନାଚଗୀତ ସାଙ୍ଗକୁ ମନ କିଣିଲା ଛୋଟି ଚିତା। ସମ୍ବଲପୁରୀ ଓ ଓଡ଼ିଆ ଗୀତ ଦର୍ଶକଙ୍କୁ କଲା ମତୁଆଲା। ଆଜିର ପଥୋତ୍ସବର ଥିମ୍ ଥିଲା ଆମ ସହର ଆମ ରାସ୍ତା। ଖ୍ୟାତନାମା ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ବିଫଳ ହୋଇଥିଲେ ଦର୍ଶକ। ମନ ମୋହିଥିଲେ ଗୁରୁ ଶାଶ୍ୱତ ଯୋଶୀଙ୍କ ଡ୍ୟାନ୍ସକୁ। ଖାଲି ସେତିକି ନୁହେଁ, ଗିଟାରିଷ୍ଟ, କମେଡ଼ି, କୁମ୍ବା, ଯୋଗ, ତୀର ଚାଳନା, ବାସ୍କେଟବଲ୍, ସାପ ସିଡ଼ି ଖେଳ, ବେଲୁନ୍ ସୁଟିଂ, କ୍ରିକେଟ, ଏକଚକିଆ ସାଇକେଲ ଚାଳନା, ପେଣ୍ଟିଂ ଇତ୍ୟାଦିର ମଜା ନେଇଛନ୍ତି ମହାନଗର ନିଗମ ବାସିନ୍ଦା। ସକାଳ 6:30 to 9:30 ଯାଏଁ ପଥୋତ୍ସବର ମଜା ନେବାକୁ ଜମିଥିଲା ଭିଡ଼। ପ୍ରବଳ ଜନାରଣ୍ୟ, ମୁଁ ପେଟ୍ରୋଲ ପମ୍ପ ପାଖରୁ ଚାଲି ଚାଲିକି ଆସିଲି। ସଦା ଲୋକ ବି ରହିଛନ୍ତି, ବେଳ ଖାଲି ରହିନାହାନ୍ତି, ଏବକୁ ମନ ଭରି ଉପଭୋଗ କରୁଛନ୍ତି। ଛୋଟ ପିଲାଙ୍କ ସ୍କେଟିଂ ଟୁରୁ ଡ୍ରଇଂ ଟୁ ଏବଂ ଘୋଡ଼ା ନାଚ ରଳାଗୁଡ଼ା କଳାଗୁଡ଼ା ବି ଆସିଛନ୍ତି ବମ୍କେଇ ଅଞ୍ଚଳରୁ, ଆପଣ ଜାଣିଛନ୍ତି। ଏବଂ ସବୁ କ୍ଷେତ୍ରରେ ସାଧାରଣ ଜନତା ବି ଏଥିରେ ପାଇଥିବେ। ଯେଉଁମାନେ ପାର୍କ ଚାଲନ୍ତି ମଧୁସୂଦନ ପାର୍କ, ସେଥିରେ ଅନେକ ଲୋକ ସାମିଲ ହୋଇଛନ୍ତି। କାରଗିଲ ବିଜୟ ଆଦର୍ଶ କଲୁ ସାମିଲ ହୋଇଛନ୍ତି। ରାତି ପାହିଲେ ଅଯୋଧ୍ୟାରେ ହେବ ଶ୍ରୀରାମ ଲାଲାଙ୍କ ବିଗ୍ରହର ପ୍ରତିଷ୍ଠା। ଏଥିପାଇଁ ରାଜଧାନୀର ପଥୋତ୍ସବ ମଧ୍ୟ ହୋଇଥିଲା ରାମମୟ। ଛୋଟ ଛୋଟ ପିଲାଙ୍କ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ହନୁମାନଙ୍କ ବେଶ ପଥୋତ୍ସବକୁ କରିଥିଲା ଭକ୍ତିମୟ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ରାଜଧାନୀର ରାଜରାସ୍ତା। ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରେ ସରିଛି ପଥୋତ୍ସବ କାର୍ଯ୍ୟକ୍ରମ। ତେବେ ଲୋକଙ୍କ ଉତ୍ସାହ ଦେଖି ଆଗକୁ ଆଉ ପଥୋତ୍ସବ ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ଚଳିତ ଏଡ଼ିସନ୍ର ତୃତୀୟ ପଥୋତ୍ସବ ଆଜି ଏକାମ୍ର କ୍ଷେତ୍ର, ସିଏ ପୁଣି କଳାଭୂମି, ଯିଏକି ଓଡ଼ିଶାର ସଂସ୍କୃତିର ବାର୍ତ୍ତାବହ, ତାରି ବିଲ୍ଡିଂର ଫ୍ରଣ୍ଟରେ କରାଯାଉଛି। ତେଣୁ ଆପଣ ଦେଖନ୍ତୁ ଲୋକମାନଙ୍କର ଉତ୍ସାହ କେମିତି ରହିଛି। ହଜାର ହଜାର ଲୋକ ସତ୍ୟ ମାନେ ଶୀତୁଆ ସକାଳରେ ବାହାରିକି ଆସିକି ଏନ୍ଜୟ କରୁଛନ୍ତି ପଥୋତ୍ସବ ଠାରୁ। ଆଉ ଏତେ ବଡ଼ ପ୍ଲାଟଫର୍ମ ମୁଁ ଭାବୁଛି ନାହିଁ, ଯେଉଁଥିରେ କି ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ଦେଖାଇବାରେ ବ୍ୟସ୍ତ ଅଛନ୍ତି। କିଏ ପେଣ୍ଟିଂ କରୁଛି, କିଏ ଡାନ୍ସ କରୁଛି, ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଷ୍ଟେଜ୍ ମଧ୍ୟ ହେଇଛି, ତା ଛଡ଼ା କଲଚରାଲ୍ ପ୍ରୋଗ୍ରାମ୍ ପୁରା ପ୍ୟାକ୍ ହେଇକି ରହିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ସରିଛି ଚଳିତ ବର୍ଷର ଶେଷ ପଥୋତ୍ସବ କାର୍ଯ୍ୟକ୍ରମ। ଲୋକଙ୍କ ମନରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। କିଏ ରାସ୍ତାରେ ମୁରୁଜ ଆଙ୍କିଥିଲା ତ କିଏ ନାଚ ଗୀତରେ ମସଗୁଲ ହୋଇଥିଲା। ଶୀତୁଆ ସକାଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।